ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପ୍ରାୟତଃ ପ୍ରତ୍ୟେକ ଲୋକଙ୍କ ଘର ଭିତରେ ଝିଟିପିଟି ରହିଥାଏ ଏବଂ ଲୋକେ ଝିଟିପିଟିକୁ ସାମାନ୍ୟ ଓ ସାଧାରଣ ଜୀବ ବୋଲି ଭାବିଥାନ୍ତି। ଜୀବଜନ୍ତୁ ଏବଂ ମନୁଷ୍ୟ ମଧ୍ୟରେ ପ୍ରକୃତିରେ ଏକ ଅଲଗା ସମ୍ପର୍କ ରହିଥାଏ। ଶାସ୍ତ୍ର ଅନୁସାରେ ଝିଟିପିଟିକୁ ବହୁତ ଖାସ୍ ଜୀବ ବୋଲି ମାନାଯାଇଛି। ଏହା ସହିତ ଝିଟିପିଟିକୁ ଦେଖିବା ଏବଂ ଏହା ଶୁଭ ବା ଅଶୁଭ ବିଷୟରେ ଶାସ୍ତ୍ରରେ ବିସ୍ତାର ରୂପରେ ବର୍ଣ୍ଣନା କରାଯାଇଛି। ଆସନ୍ତୁ ଜାଣିବା ସେହି ବିଷୟରେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ଯଦି ଆପଣ ଦୀପାବଳି ଦିନ ଝିଟିପିଟିକୁ ଦେଖନ୍ତି ବା ଝିଟିପିଟି ଆପଣଙ୍କ ଉପରେ ପଡ଼ିଯାଇଥାଏ, ତାହେଲେ ନିଶ୍ଚିତ ଭାବରେ ବର୍ଷ ସାରା ଆପଣଙ୍କ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଝିଟିପିଟି ଦେହ ଉପରେ ପଡ଼ିବା ଘରକୁ ଦେବୀ ଲକ୍ଷ୍ମୀଙ୍କ ଆଗମନ ହେବାର ସଂକେତ ଦେଇଥାଏ। ଆପଣ ଘର ସଫେଇ କରିବା ସମୟରେ ମରିଯାଇଥିବା ଝିଟିପିଟି ଦେଖିଲେ ଏହାକୁ ଅଶୁଭ ବୋଲି ମାନାଯାଇଥାଏ। ଆପଣ ଖାଦ୍ୟ ଖାଉଥିବା ସମୟରେ ଯଦି ଝିଟିପିଟିର ଶବ୍ଦ ଶୁଣନ୍ତି, ତାହେଲେ ଏହା ଶୁଭ ମାନାଯାଇଥାଏ। ଆପଣଙ୍କୁ ଜୀବନରେ ହଠାତ୍ ଧନ ପ୍ରାପ୍ତି ହେବା ସହିତ ସବୁ କ୍ଷେତ୍ରରେ ସଫଳତା ମିଳିବାର ସମ୍ଭାବନା ରହିଥାଏ। ଯଦି ହଠାତ୍ ଆପଣ କୌଣସି ଝିଟିପିଟିର ମିଳନ ଦେଖୁଛନ୍ତି, ତାହେଲେ ଆପଣଙ୍କର ବହୁତ ଦିନ ପରେ କୌଣସି ପୁରୁଣା ବନ୍ଧୁଙ୍କ ସହିତ ଦେଖା ସାକ୍ଷାତ ହେବାର ସମ୍ଭାବନା ରହିଛି। ଯଦି ଆପଣ ନିଜ ସ୍ୱପ୍ନରେ ଝିଟିପିଟି ମରିବାର ଦେଖନ୍ତି, ତାହେଲେ ବୁଝି ନିଅନ୍ତୁ ଯେ ଆପଣଙ୍କ ଜୀବନରେ କୌଣସି ବଡ଼ ସଙ୍କଟ ଆସିବାକୁ ଯାଉଛି। ଆପଣ ଘରୁ ବାହାରିବା ସମୟରେ ଯଦି ଆପଣଙ୍କ ମୁଣ୍ଡ ଅଥବା ହାତ ଉପରେ ଝିଟିପିଟି ପଡ଼ିଯାଏ, ତାହେଲେ ବୁଝିଯାଆନ୍ତୁ ଯେ ଏହା ଶୁଭ ସଂକେତ ଅଟେ। ଏହା ସହିତ ଆପଣ ଭବିଷ୍ୟତରେ ସଫଳତାର ଶୀର୍ଷରେ ପହଞ୍ଚିବେ ଏବଂ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ପାଇବ। ଯଦି ଖାଦ୍ୟ ଖାଇବା ସମୟରେ ଆପଣ ଝିଟିପିଟି ଦେଖନ୍ତି, ତାହେଲେ ବୁଝି ନିଅନ୍ତୁ ଯେ ଭବିଷ୍ୟତରେ ଆପଣଙ୍କ ପାଇଁ ଉଜ୍ଜଳମୟ ହେବାକୁ ଯାଉଛି ଏବଂ ସୁଖ ସମାଚାର ପାଇପାରନ୍ତି। ଆପଣ ଖାଦ୍ୟ ଖାଇବା ସମୟରେ ଯଦି ଆପଣଙ୍କ ଖାଦ୍ୟରେ ଗୋଟେ ପଡ଼ିଯାଏ, ତାହେଲେ ବୁଝି ନିଅନ୍ତୁ ଯେ ଭବିଷ୍ୟତରେ ଆପଣଙ୍କୁ କୌଣସି ରୋଗ ଗ୍ରାସ କରିପାରେ। ଆପଣ କୌଣସି ବିଷୟକୁ ନେଇ ନିଜ ଘରେ ପରସ୍ପର ସହିତ ଆଲୋଚନା କରିବା ସମୟରେ ଯଦି ଝିଟିପିଟି ଶବ୍ଦ କରେ, ତାହେଲେ ବୁଝି ନିଅନ୍ତୁ ଯେ ଆପଣ ଆଲୋଚନା କରୁଥିବା କଥାଟି ସମ୍ପୂର୍ଣ୍ଣ ସତ ଅଟେ। ଯଦି ଆପଣଙ୍କ ମଥା ଉପରେ ଝିଟିପିଟି ପଡ଼େ, ତାହେଲେ ବୁଝି ନିଅନ୍ତୁ ଯେ ଆପଣଙ୍କୁ ଖୁବ୍ ଶୀଘ୍ର ଧନ ପ୍ରାପ୍ତି ହେବ। ଝିଟିପିଟି ଆପଣଙ୍କ ଘରେ କୌଣସି ପୋକକୁ ଖାଉଥିବାର ଯଦି ଆପଣ ଦେଖୁଛନ୍ତି, ତାହେଲେ ଜାଣି ରଖନ୍ତୁ ଯେ ଆପଣଙ୍କର ବିଭିନ୍ନ ଉପାୟରେ ଧନହାନି ହେବାର ସମ୍ଭାବନା ରହିଛି। ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।